ଅଛି, କ୍ଲାସରୁମ୍ ଅଛି, ଶିକ୍ଷକ ବି ଅଛନ୍ତି, କିନ୍ତୁ ବାରଣ୍ଡାରେ ଚାଲିଛି କୁନି କୁନି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅନ୍ତର୍ଗତ ଆଡ଼ଶିଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 213 ଜଣ ଛାତ୍ରଛାତ୍ରୀ ଅଛନ୍ତି। ହେଲେ ସ୍କୁଲରେ ଥିବା 4ଟି କ୍ଲାସରୁମ୍ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ସେପଟେ ବିଦ୍ୟାଳୟ କାନ୍ଥ ଓ ଛାତ ଫାଟି ଆଁ କଲାଣି। ନୂତନ ସ୍କୁଲ ଗୃହ ନିର୍ମାଣ ପାଇଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟ ନ ହେବାରୁ ଏହି ପରିସ୍ଥିତି ଉପୁଜୁଛି। କିଛି ପିଲାଙ୍କୁ ଶ୍ରେଣୀଗୃହରେ ଭଲ ଥିବା ସ୍ଥାନରେ ବସି ପାଠ ପଢ଼ାଉଥିବା ବେଳେ କିଛି ପିଲାଙ୍କୁ ବାଧ୍ୟ ହୋଇ ବାରଣ୍ଡାରେ ପଢ଼ାଯାଉଛି। ପ୍ରୋବ୍ଲେମ୍ କ'ଣ ହେଉଛି, ଏଠି ପିଲା ସଂଖ୍ୟା 213 ରହୁଛନ୍ତି, କିନ୍ତୁ କ୍ଲାସରୁମ୍ ଆମର ବହୁତ ଅଭାବ ରହିଛି। 2ଟା କ୍ଲାସରୁମ୍ରେ ଏତିକି ପିଲା ଆମେ ବସାଉଛୁ, ଅଧେ ପିଲା ବାରଣ୍ଡାରେ ବସୁଛନ୍ତି, ବେଳେବେଳେ ବି ଆମେ ଗଛ ମୂଳରେ ବି ପିଲାମାନଙ୍କୁ ବସାଉଛୁ। ମଝିରେ ଆସିଥିଲେ ବି ସେ ଜେଇ ମ୍ୟାଡ଼ାମ୍ ଆସିଥିଲେ ବି କିଛି ଇନକ୍ୱାରି କରିକି ଯାଇଛନ୍ତି, ସେ ରୁମ୍ ଫୁମ୍ ଆଲଟ୍ କରିବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ବି ହେଇନାହିଁ। ବିଡ଼ିଓଙ୍କୁ ବି ମଧ୍ୟ ଆମେ ଜଣେଇଛୁ, ଆମର ବିଓ ସାର୍ଙ୍କୁ ବି ଆମେ ଜଣେଇଛୁ ଏ ବିଷୟରେ। ଦେଖୁନ୍, ସାମ୍ନାରେ ସାଇକେଲ କିଏ ରାସ୍ତା କଡ଼ରେ ରଖୁଛନ୍, ଏଠି ପାଚେରୀ ନାହିଁ, ତ ସ୍କୁଲ ନାହିଁ ମାନେ କ୍ଲାସରୁମ୍ ନାହିଁ, ମାତ୍ର 3ଟି କ୍ଲାସରୁମ୍ରେ 8ଟା କ୍ଲାସ୍ର ଛୁଆମାନେ ପାଠ ପଢ଼ୁଛନ୍ତି। ଏହି ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟଟି 1949 ମସିହାରେ ପ୍ରତିଷ୍ଠା ହୋଇଥିଲା, କିନ୍ତୁ ବିଦ୍ୟାଳୟ କାନ୍ଥ ଓ ଛାତ ବହୁ ପୁରୁଣା। ଏଥିସହ ସ୍କୁଲରେ ଶୌଚାଳୟ ଏବଂ ପାଚେରୀ ନଥିବାରୁ ପିଲାମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। କୁନି କୁନି ପିଲାଙ୍କ ଜୀବନ ଅନ୍ଧକାରକୁ ଠେଲି ଦେଇଛନ୍ତି 25 ବର୍ଷର ପୂର୍ବତନ ବିଜେଡି ସରକାର। ବିଜେଡି ସରକାର 24 ବର୍ଷ ଶାସନ ଭିତରେ ସେ ସ୍କୁଲର ଶିକ୍ଷାର କୌଣସି ଡେଭଲପ୍ କରିନି, କେବଳ ସେମାନେ ମୁଲଚାଲ କରି ଖାଇ ଦେଇଛନ୍ତି ସ୍କୁଲକୁ। ବିଜେଡି ସରକାର ଅମଳରେ ଆମର 3ଟା କ୍ଲାସରୁମ୍ ହେଇଥିଲା ନୂଆ, 3ଟା ସାରା 4 ବର୍ଷ ଭିତରେ ଡ୍ୟାମେଜ୍, 4 ବର୍ଷ ଭିତରେ ଡ୍ୟାମେଜ୍, ପାଣି ଛାତରୁ ପଡ଼ୁଛି, ଫ୍ୟାନ୍ ମଝିରେ ପଡ଼ିଯାଇଥିଲା ଛୁଆମାନଙ୍କ ଉପରେ, ବହୁତ ଦୂର ଦୂର ସେମାନେ ରଡ଼ ଦେଇକରି ଛାତ ଢଳେଇ ପକାଇଥିଲେ, ଯାହାଫଳରେ ସେ ଛାତ ଭୁଷୁଡ଼ି ପଡ଼ୁଛି। ବିଜେପି ସରକାର ଆସିଛନ୍ତି, ଦେଖିବା, ଆମେ ତ ଦେଇଛୁ ଚାନ୍ସ, ମ୍ୟାଡ଼ାମ୍ଙ୍କୁ ବି କହିଛୁ, ଆମେ ବି ମାନେ ରିପୋର୍ଟ ବି ପଠାଇଛୁ ମ୍ୟାଡ଼ାମ୍ଙ୍କ ପାଖକୁ ଯେ ଆମର ଏଇଭଳିଆ ଅସୁବିଧା ହେଇଛି, ତାପରେ ମ୍ୟାଡ଼ାମ୍ କ'ଣ କରୁଛନ୍ତି ତାପରେ ଦେଖି। ମୟୂରଭଞ୍ଜ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଶିକ୍ଷା ଅଭିଯାନ ବାଟବଣା ହୋଇଯାଇଥିବା ବେଳେ ଏହି ସ୍କୁଲ ପ୍ରତି ସରକାରଙ୍କୁ ଦୃଷ୍ଟି ଦେବାକୁ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।